ସମସ୍ତେ ଶୁଣନ୍ତୁ ମେସେଞ୍ଜର ରେ ଫେସବୁକ୍ ରେ ଆଉ ଫେସବୁକ୍ ରେ ଆଉ ଇନଷ୍ଟାରେ ସମସ୍ତଙ୍କ ଆଇଡି ସମସ୍ତେ କିଏ ଗୋଟେ ହ୍ୟାକ୍ କରିକି ସମସ୍ତଙ୍କୁ ନମ୍ବର ନେଇଯାଉଛି ଯେ ମୋ ନମ୍ବର ଡିଲିଟ୍ ହେଇଯାଇଛି ଏମିତି କହିକି ନିଜ ରିଲେଟିଭ୍ ନିଜ ଫ୍ରେଣ୍ଡ ମାନଙ୍କର ଆଇଡିରୁ ମେସେଜ କରିକି କହୁଛନ୍ତି ଯେ ମୋର ଡିଲିଟ୍ ହେଇଯାଇଛି ନମ୍ବରଟା ଦେଲୁ। ନମ୍ବରଟା ଦେଲା ପରେ ସେ ସେଇ ନମ୍ବରରୁ ତମ ରିଲେଟିଭ୍ ଭିତରୁ କିଛି ଗୋଟେ ହ୍ୟାକ୍ କରିକି ତମ ରିଲେଟିଭ୍କୁ ପଇସା ମାଗୁଛି 100 200 1000 500 ଏମିତି ପଇସା ମାଗୁଛି ଯେ ମୁଁ ଅର୍ଜେଣ୍ଟ ମେଡିକାଲରେ ଅଛି ମୋତେ ମୁଁ କ୍ୟୁଆର୍ କୋଡ୍ ସେଣ୍ଡ କରୁଛି ମୋତେ ପଇସା ପଠା ହଠାତ୍ ଦେ ଏଇ 2 ମିନିଟ୍ ଭିତରେ ଦେ ମୋର ବହୁତ ସିରିୟସ୍ ମୋର ସିରିୟସ୍ ହେଇଯାଇଛି ଏମିତି ସେମିତି କରିକି ପଇସା ହଡପ କରୁଛନ୍ତି। କେହି ବି ନ ଜାଣିକି ଜଣକୁ କଲ୍ ନ କରିକି ଜଣକୁ ଭଏସ୍ ନ ଶୁଣିକି କେହି ବି ପଇସା ପେ କରନ୍ତୁନି କି ନମ୍ବର ପେ କରନ୍ତୁନି। ମୋର ରିସେଣ୍ଟ ଏମିତି ମୁଁ ହେଇଯାଇଛି ମୋ ଭାଇ ପାଖରୁ 1000 ଟଙ୍କା ହଡପ ହେଇଛି ହେଲା, ମୋ ହଜବେଣ୍ଡ ପାଖରୁ ବି 500 ଟଙ୍କା ହଡପ ହେଇଛି। ଏମିତି ହେଇକି ଜମା ବି ଏମିତି ଭୁଲ କରନ୍ତୁନି। ମୋ ଫେସବୁକ୍ ଆଇଡି ଡିଲିଟ୍ ହେଇଯାଇଛି, ମେସେଞ୍ଜର ଡିଲିଟ୍